ଶ୍ରୋତା ବନ୍ଧୁ, ଭଗବତ ଗୀତାର ଏହି ଜ୍ଞାନପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଭିଡ଼ିଓରେ ଆମର ଆଲୋଚନା ଥିଲା ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ବହୁତ ଦୁଃଖ ପ୍ରକାଶ କରୁଥିଲେ। ସେ ଭାବୁଥିଲେ, ମୋ ନିଜ ହାତରେ ମୁଁ କେମିତି ମୋର ନିଜ ବନ୍ଧୁବାନ୍ଧବମାନଙ୍କୁ ହତ୍ୟା କରିବି। ଆସନ୍ତୁ ଆଜି ଆମେ 31ତମ ଶ୍ଲୋକଠାରୁ ଆଗକୁ ଆଲୋଚନା କରିବା ଏବଂ ଶ୍ଲୋକଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କରିବା। न च श्रेयो नुपश्यामि हत्वा सुजन माधवे न कांक्षे विजयं कृष्ण न च राज्यं सुखानि च। ଏଇଠାରେ ଭଗବାନ କୃଷ୍ଣକୁ ଅର୍ଜୁନ କହୁଛନ୍ତି, ଯୁଦ୍ଧରେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ବଧ କଲେ ମୁଁ ଯେ କି ଫଳ ପାଇବି, କାହିଁକି ତାହା ମୁଁ ଦେଖିପାରୁନାହିଁ, କିମ୍ବା ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟ ସୁଖ ଭୋଗ କରିବାକୁ ମୁଁ ଇଚ୍ଛା କରୁନାହିଁ। ବଦ୍ଧଜୀବ ଏକଥା ଜାଣିପାରେ ନାହିଁ ଯେ ଶ୍ରୀକୃଷ୍ଣ ବା ବିଷ୍ଣୁ ହେଉଛନ୍ତି ତାର ଏକମାତ୍ର ଆତ୍ମୀୟ ସ୍ୱଜନ ବା ବନ୍ଧୁ। ସେ ଭୁଲରେ ଶରୀର ସମ୍ବନ୍ଧରେ ସମ୍ବନ୍ଧିତ ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଅତ୍ୟଧିକ ଆସକ୍ତ ହୋଇ ସେମାନଙ୍କ ଗହଣରେ ସୁଖ ପାଇବାକୁ ଇଚ୍ଛା କରେ। ମୋହବଶତଃ ସେମାନେ ଭୁଲିଯାଆନ୍ତି ଯେ ଭୌତିକ ସୁଖର କାରଣ ହେଉଛନ୍ତି ଶ୍ରୀକୃଷ୍ଣ। ଅର୍ଜୁନଙ୍କର ଏ ପ୍ରକାର ବ୍ୟବହାରରୁ ଜଣାଯାଉଥିଲା ଯେ ସେ ଯେପରି କ୍ଷତ୍ରିୟତୀତ ନୈତିକ ବ୍ୟବହାର ବି ଭୁଲି ଯାଇଛନ୍ତି। କଥିତ ଅଛି ଯେ ଦୁଇ ପ୍ରକାର ବ୍ୟକ୍ତି ଅତ୍ୟନ୍ତ ଉଜ୍ଜଳ ଆଲୋକରେ ପ୍ରବେଶ କରିବାକୁ ଯୋଗ୍ୟ ହୁଅନ୍ତି। ପ୍ରଥମତଃ ଯେଉଁ କ୍ଷତ୍ରିୟ ଭଗବାନ କୃଷ୍ଣଙ୍କର ଆଦେଶ ଅନୁଯାୟୀ ଯୁଦ୍ଧ କ୍ଷେତ୍ରରେ ତାଙ୍କ ସମ୍ମୁଖରେ ପ୍ରାଣତ୍ୟାଗ କରେ ସେ, ଏବଂ ଦ୍ୱିତୀୟତଃ ଜଣେ ସନ୍ନ୍ୟାସୀ ଯିଏକି ଏକାନ୍ତ ଭାବରେ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ପ୍ରୟାସ କରେ। ଏ ଦୁଇ ପ୍ରକାର ବ୍ୟକ୍ତି ସୂର୍ଯ୍ୟ ଲୋକରେ ପ୍ରବେଶ କରିପାରନ୍ତି। ଏପରିକି ଅର୍ଜୁନ ତାଙ୍କ ଶତ୍ରୁମାନଙ୍କୁ ବଧ କରିବାକୁ ବି ପଛାଉଛନ୍ତି। ସେ ଭାବୁଥିଲେ ଯେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଯୁଦ୍ଧରେ ବଧ କଲେ ସେ ଜୀବନରେ ସୁଖ ପାଇପାରିବେ ନାହିଁ ଏବଂ ସେଥିପାଇଁ ସେ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ଯେପରି ବ୍ୟକ୍ତି କ୍ଷୁଧାର୍ତ ନହେଲେ ଖାଦ୍ୟ ପ୍ରସ୍ତୁତ କରିବାକୁ ଇଚ୍ଛା କରେ ନାହିଁ, ସେହିପରି ଅର୍ଜୁନ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ସେ ବର୍ତ୍ତମାନ ସ୍ଥିର କଲେ ଯେ ସେ ବଣକୁ ଯାଇ ସନ୍ନ୍ୟାସୀ ଭାବରେ ଜୀବନଯାପନ କରିବେ। କିନ୍ତୁ ଜଣେ କ୍ଷତ୍ରିୟ ହିସାବରେ ସେ ନିଜର ଭରଣପୋଷଣ ନିମିତ୍ତ ଏକ ରାଜ୍ୟ ଦରକାର କରନ୍ତି, କାରଣ କ୍ଷତ୍ରିୟମାନେ ଅନ୍ୟ କର୍ମରେ ନିଯୁକ୍ତି ହୋଇପାରିବେ ନାହିଁ। କିନ୍ତୁ ଅର୍ଜୁନଙ୍କର କୌଣସି ବି ରାଜ୍ୟ ନାହିଁ। ଅର୍ଜୁନଙ୍କୁ ତାଙ୍କର ଆତ୍ମୀୟ ସ୍ୱଜନ ଭାଇ ବନ୍ଧୁମାନଙ୍କ ବିରୋଧରେ ଯୁଦ୍ଧ କରି ରାଜ୍ୟ ଲାଭ କରିବାର ଅର୍ଥାତ୍ ପିତୃ ରାଜ୍ୟ ଫେରି ପାଇବାର ସୁଯୋଗ ମିଳିଛି, କିନ୍ତୁ ସେ ଏହା ଚାହୁଁନାହାନ୍ତି। ତେଣୁ ସେ ଭାବୁଛନ୍ତି ବଣକୁ ଯାଇ ଏକାନ୍ତ ଭାବରେ ହତାଶମୟ ଜୀବନଯାପନ କରିବା ତାଙ୍କ ପକ୍ଷରେ ଶ୍ରେୟସ୍କର ଅଟେ। କିଂ ନ ରାଜ୍ୟନେ ଗୋବିନ୍ଦ କିଂ ଭକ୍ଷ୍ୟ ଜୀବିତେନ ବା ଜୈଷାମର୍ଥେ କାଙ୍କ୍ଷିତଂ ନ ରାଜ୍ୟଂ ଭୋଗାଃ ସୁଖାନି ଚ ତୋ ଇମେ ବସ୍ତିତା ଯୁଦ୍ଧେ ପ୍ରାଣାସ୍ତ୍ୱା ଧନାନି ଚ ଆଚାର୍ଯ୍ୟଃ ପିତରଃ ସ୍ପୁତ୍ରାଶ୍ଚଥୈବ ଚ ପିତାମହଃ ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶୈଳ୍ୟାଃ ସମ୍ବନ୍ଧିନस्तथा ଏତାନ୍ନ ହନୁମିଚ୍ଛାମି ଘ୍ନତମି ମଧୁସୂଦନ ଓପି ତ୍ରିଲୋକ୍ୟ ରାଜସ୍ୟ ହେତଃ କିନ୍ତୁ ମହି କୃତେ ନିହତ୍ୟ ଧୃତରାଷ୍ଟ୍ରଃ କା ପ୍ରୀତିଃ ସ୍ୟାଜ୍ ଜନାର୍ଦ୍ଦନ। ଅର୍ଜୁନ ଏଠାରେ କହୁଛନ୍ତି, ହେ ଗୋବିନ୍ଦ, ଏ ରାଜ୍ୟ ସୁଖଭୋଗ କିମ୍ବା ଏ ଜୀବନ ଆମର କ'ଣ ଦରକାର? ଯେଉଁମାନଙ୍କ ପାଇଁ ଆମେ ଏସବୁ ଦରକାର କରୁ ସେମାନେ ତ ବର୍ତ୍ତମାନ ଏଠାରେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯୁଦ୍ଧ କରିବା ନିମିତ୍ତ ସଜ୍ଜିତ ହୋଇ ରହିଛନ୍ତି। ତେବେ ଆମର ଏସବୁ କ'ଣ ଦରକାର? ହେ ମଧୁସୂଦନ, ଯେତେବେଳେ ଆମ୍ଭମାନଙ୍କର ଆଚାର୍ଯ୍ୟ ବା ଗୁରୁଗଣ, ପିତୃପୁରୁଷଗଣ, ପୁତ୍ରଗଣ, ପିତାମହଗଣ, ମାତୃଳଗଣ, ଶ୍ୱଶୁରଗଣ, ପୌତ୍ରଗଣ, ଶାଳକଗଣ ଏବଂ ସମସ୍ତ ଆତ୍ମୀୟ ସ୍ୱଜନ ସେମାନଙ୍କର ଧନ ସମ୍ପଦ ଓ ଜୀବନକୁ ବଳି ଦେବା ପାଇଁ ପ୍ରସ୍ତୁତ ହୋଇ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି, ସେତେବେଳେ ଯଦିଓ ମୁଁ ବଞ୍ଚି ରହିପାରେ ତଥାପି ସେମାନଙ୍କୁ କାହିଁକି ମାରିବାକୁ ଇଚ୍ଛା କରିବି? ହେ ଜନାର୍ଦ୍ଦନ, ହେ ସମସ୍ତ ଜୀବଙ୍କର ପାଳନକର୍ତ୍ତା, ଏ ପୃଥିବୀ କଥା ବା କ'ଣ କହିବି? ଯଦି ମୋତେ ତ୍ରିଭୁବନରେ ରାଜା କରିଦିଆଯାଏ ତଥାପି ବି ମୁଁ ଏମାନଙ୍କ ସଙ୍ଗରେ
ଯୁଦ୍ଧ କରିବାକୁ ପ୍ରସ୍ତୁତ ନୁହେଁ। ଏହିଠାରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ବୋଲି ସମ୍ବୋଧନ କରିଛନ୍ତି। କାରଣ ଶ୍ରୀକୃଷ୍ଣ ଗାଭୀ ଓ ଇନ୍ଦ୍ରିୟମାନଙ୍କୁ ସମସ୍ତ ପ୍ରକାର ଆନନ୍ଦ ଦିଅନ୍ତି। ସେ ହେଉଛନ୍ତି ଆନନ୍ଦର ସରୋବର। ସ୍ୱତନ୍ତ୍ର ଭାବରେ ଏହି ଶବ୍ଦ ଗୋବିନ୍ଦ ବ୍ୟବହାର କରି ଅର୍ଜୁନ ସୂଚନା ଦେଉଛନ୍ତି ଯେ ତାଙ୍କର ଇନ୍ଦ୍ରିୟମାନଙ୍କୁ କ'ଣ ସେ ଆନନ୍ଦ ଦେବେ। ଯଦିଓ ଗୋବିନ୍ଦ ଆମ୍ଭମାନଙ୍କର ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବାକୁ ଉଦ୍ଦିଷ୍ଟ ନୁହନ୍ତି, ତଥାପି ଆମ୍ଭେମାନେ ଯଦି ଗୋବିନ୍ଦଙ୍କର ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବାକୁ ଚେଷ୍ଟା କରୁ, ତାହେଲେ ଆମ୍ଭମାନଙ୍କର ଇନ୍ଦ୍ରିୟଗୁଡ଼ିକ ସତ୍ତ୍ୱ ସନ୍ତୁଷ୍ଟ ହୋଇଯିବେ। ଜୀବ ଯେତିକି ଦରକାର କରେ ଭଗବାନ ସେତିକି ତାକୁ ଦିଅନ୍ତି, ଅର୍ଥାତ୍ ସେହି ଅନୁଯାୟୀ ତାର ଇନ୍ଦ୍ରିୟମାନଙ୍କୁ ଭଗବାନ ସନ୍ତୁଷ୍ଟ କରନ୍ତି। କିନ୍ତୁ ସେ ଲୋଭର ଦୋଷବର୍ତ୍ତୀ ହୋଇ ଯଦି ଅଧିକା ଇଚ୍ଛା କରେ, ଭଗବାନ ତାହା କେବେ ଦିଅନ୍ତି ନାହିଁ। କିନ୍ତୁ ବ୍ୟକ୍ତି ଯେତେବେଳେ ଓଲଟା ବାଟ ଧରେ, ଅର୍ଥାତ୍ ସେ ନିଜର ଇନ୍ଦ୍ରିୟମାନଙ୍କୁ ସୁଖ ଦେବାକୁ ଇଚ୍ଛା ନ କରି ଗୋବିନ୍ଦଙ୍କର ଇନ୍ଦ୍ରିୟମାନଙ୍କୁ ସୁଖ ଦେବାକୁ ଇଚ୍ଛା କରନ୍ତି, ସେତେବେଳେ ଗୋବିନ୍ଦଙ୍କ କୃପାରୁ ତାର ସବୁ କାମନା ପୂର୍ଣ୍ଣ ହୁଏ। ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଅର୍ଜୁନଙ୍କର ସ୍ୱାଭାବିକ ଭାବେ ଅନୁକମ୍ପା ଥିଲା। ତେଣୁ ଅର୍ଜୁନଙ୍କର ଜାତି ଭାଇବନ୍ଧୁ କୁଟୁମ୍ବଙ୍କ ପ୍ରତି ଥିବା ଗଭୀର ସ୍ନେହ ଏଠାରେ ଆଂଶିକ ଭାବରେ ପ୍ରକାଶିତ ହୋଇଛି। ତେଣୁ ସେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉନଥିଲେ। ପ୍ରତ୍ୟେକ ନିଜ ନିଜର ଭାଇବନ୍ଧୁ କୁଟୁମ୍ବକୁ ଆପଣାର ଐଶ୍ୱର୍ଯ୍ୟ ଦେଖାଇବାକୁ ଚାହାନ୍ତି। କିନ୍ତୁ ଅର୍ଜୁନ ଏଠାରେ ଆଶଙ୍କା କରୁଛନ୍ତି ଯେ ତାଙ୍କର ଭାଇବନ୍ଧୁ କୁଟୁମ୍ବ ସବୁ ଯୁଦ୍ଧକ୍ଷେତ୍ରରେ ପ୍ରାଣତ୍ୟାଗ କରିବେ, ତାହେଲେ ସେ ବିଜୟ ହାସଲ ପରେ କେଉଁମାନଙ୍କୁ ଏହି ଐଶ୍ୱର୍ଯ୍ୟ ଦେଖାଇବେ? ଏପରି ଅବସ୍ଥାରେ ସେ ଐଶ୍ୱର୍ଯ୍ୟ ଉପଭୋଗ କରିବାକୁ ଅକ୍ଷମ ହୋଇ ଉଠିବେ। ଏହା ହେଉଛି ଭୌତିକ ଜୀବନର ଏକ ବିଚିତ୍ର ହିସାବ କିତାବ। ଅବଶ୍ୟ ଦିବ୍ୟ ଜୀବନ ସ୍ୱତନ୍ତ୍ର ଅଟେ, ଭିନ୍ନ ପ୍ରକାର ଅଟେ। ଯେତେବେଳେ ଜଣେ ଭକ୍ତ ଭଗବାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଚାହେଁ, ସେତେବେଳେ ଯଦି ଭଗବାନ ଚାହାନ୍ତି, ତାହେଲେ ସେ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଗ୍ରହଣ କରିପାରେ। କିନ୍ତୁ ଯଦି ଭଗବାନ ନ ଚାହାନ୍ତି, ତାହେଲେ ସେ ଗୋଟିଏ ପଇସା ସୁଦ୍ଧା ଗ୍ରହଣ କରିପାରିବ ନାହିଁ। ଅର୍ଜୁନ ତାଙ୍କର ଭାଇବନ୍ଧୁ କୁଟୁମ୍ବମାନଙ୍କୁ ମାରିବାକୁ ଇଚ୍ଛା କରୁନଥିଲେ। ଯଦି ସେମାନଙ୍କୁ ମାରିବାକୁ ଦରକାର ପଡ଼ୁଥିଲା, ତାହେଲେ ସେ ଭାବୁଥିଲେ ଯେ ଶ୍ରୀକୃଷ୍ଣ ସେମାନଙ୍କୁ ବିନାଶ କରନ୍ତୁ। ଏ କ୍ଷେତ୍ରରେ ସେ ଜାଣିନଥିଲେ ଯେ ସେମାନେ ଯୁଦ୍ଧ କ୍ଷେତ୍ରକୁ ଆସିବା ପୂର୍ବରୁ ଶ୍ରୀକୃଷ୍ଣ ସେମାନଙ୍କୁ ମାରିସାରିଛନ୍ତି ଏବଂ ସେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ହାତରେ ଏକ ଯନ୍ତ୍ର ହୋଇ କାମ କରିବେ। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଏକଥା ପ୍ରକାଶ ପାଇବ। ଭଗବାନଙ୍କର ଏକ ସ୍ୱାଭାବିକ ଭକ୍ତ ହିସାବରେ ତାଙ୍କର ଦୁର୍ଦ୍ଦଶ ଭାଇମାନଙ୍କୁ ମାରିବାକୁ ଅର୍ଜୁନ ଇଚ୍ଛା କରୁନଥିଲେ, କିନ୍ତୁ ଭଗବାନ ଚାହୁଁଥିଲେ ଯେ ସେମାନେ ସମସ୍ତେ ମରିବେ। ଭଗବାନଙ୍କର ଭକ୍ତ ଭଗବାନଙ୍କ ନିୟମ ଲଙ୍ଘନକାରୀ, ପାପାଚାରୀ, ବଦମାସ ପ୍ରତି ମଧ୍ୟ ବିଦ୍ୱେଷ ଭାବ ଘୋଷଣା କରେ ନାହିଁ। କିନ୍ତୁ ଭଗବାନ ଭକ୍ତର ଅବମାନନା ସହ୍ୟ କରିପାରନ୍ତି ନାହିଁ। ଯଦି କୌଣସି ବଦମାସ ଭକ୍ତ ପ୍ରତି ଅବମାନନା କରେ, ତାହା ଭଗବାନଙ୍କ ପାଇଁ ଅସହ୍ୟ ହୋଇଉଠେ। ଭଗବାନ ତାହା କଦାପି ସହିପାରନ୍ତି ନାହିଁ। ଭଗବାନ ତାଙ୍କ ପ୍ରତି ଅବମାନନା କରୁଥିବା ବଦମାସକୁ କ୍ଷମା କରିଦିଅନ୍ତି, କିନ୍ତୁ ଯେ ତାଙ୍କର ଭକ୍ତମାନଙ୍କୁ ଅବମାନନା କରେ, ସେ ତାଙ୍କୁ କ୍ଷମା କରନ୍ତି ନାହିଁ। ତେଣୁ ଭଗବାନ ଇଚ୍ଛା କରୁଛନ୍ତି ଯେ ଏ ବଦମାସମାନଙ୍କୁ ବିନାଶ କରିବାକୁ। ଯଦିଓ ଅର୍ଜୁନ ସେମାନଙ୍କୁ କ୍ଷମା କରିବାକୁ ଇଚ୍ଛା କରୁଛନ୍ତି, ତଥାପି ଭଗବାନ ସେ ବଦମାସମାନଙ୍କୁ ବିନାଶ କରିବାକୁ ଦୃଢ଼ ନିଶ୍ଚିତ କରିସାରିଛନ୍ତି। ଆପମେ ବାଶ୍ରୟେ ଦସ୍ମାନ୍ ହତେ ତାନ୍ ଆତତାୟିନଃ ମାନାଃ ବୟଂ ହନ୍ତୁଃ ଧାର୍ତ୍ତରାଷ୍ଟ୍ରାନ୍ ସବାନ୍ଧବାନ୍ ସ୍ୱଜନଃ ହି କଣ୍ଠ ହତ୍ୱା ସୁଖିନଃ ହ୍ୟାମ ମାଧବ। ଅର୍ଜୁନ କହୁଛନ୍ତି, ଆମ୍ଭେମାନେ ଯଦି ଏ ଆତତାୟୀମାନଙ୍କୁ ବଧ କରିବା, ତାହେଲେ ନିଶ୍ଚୟ ପାପ ହେବ। ତେଣୁ ଆମ୍ଭମାନଙ୍କ ପକ୍ଷରେ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଏବଂ ଆମ୍ଭମାନଙ୍କର ବନ୍ଧୁବାନ୍ଧବମାନଙ୍କୁ ବଧ କରିବା ଠିକ୍ ନୁହେଁ। ହେ କୃଷ୍ଣ, ହେ ମାଧବ, ଏଥିରେ ଆମର କ'ଣ ଲାଭ ହେବ ଏବଂ ସ୍ୱଜନମାନଙ୍କୁ ବଧ କରି ଆମ୍ଭେମାନେ କିପରି ସୁଖୀ ହେବା? ମୋର ପ୍ରିୟ ଶ୍ରୋତାଗଣ, ଦୈବିକ ଶାସ୍ତ୍ର ଅନୁଯାୟୀ 6 ପ୍ରକାର ଆତତାୟୀ ଅଛନ୍ତି। ଯଥା, ପ୍ରଥମରେ ଯିଏ ବିଷ ଦିଏ, ଦ୍ୱିତୀୟରେ ଯିଏ
ଅଗ୍ନି ସଂଯୋଗକାରୀ ବା କାହା ଘରେ ନିଆଁ ଲଗାଏ, ତୃତୀୟରେ ଯେ ମରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରେ, ଚତୁର୍ଥରେ ଯେ ଧନ ଅପହରଣ କରେ, ପଞ୍ଚମରେ ଯେ ଅନ୍ୟର ଭୂସମ୍ପତ୍ତି ଅପହରଣ କରେ ଏବଂ ଷଷ୍ଠରେ ଯେ ପର ସ୍ତ୍ରୀ ଅପହରଣ କରେ। ଏ ପ୍ରକାର ଆତତାୟୀମାନଙ୍କୁ ସାଙ୍ଗେ ସାଙ୍ଗେ ମାରିଦେବା ଉଚିତ ଏବଂ ଏ ପ୍ରକାର ଆତତାୟୀମାନଙ୍କୁ ବଧ କଲେ କୌଣସି ପ୍ରକାର ପାପ ନାହିଁ ବୋଲି ଶାସ୍ତ୍ରରେ କୁହାଯାଇଛି। ଯେକୌଣସି ସାଧାରଣ ଲୋକ ପକ୍ଷରେ ମଧ୍ୟ ଏ ପ୍ରକାର ଆତତାୟୀମାନଙ୍କୁ ବଧ କରିବାରେ କୌଣସି କ୍ଷତି ନାହିଁ। କିନ୍ତୁ ଅର୍ଜୁନ ତ କୌଣସି ସାଧାରଣ ଲୋକ ନୁହନ୍ତି। ଅର୍ଜୁନ ସାଧୁ ଭାବପୂର୍ଣ୍ଣ ଏକ ଭକ୍ତ ଅଟନ୍ତି ଏବଂ ସେଇଥିପାଇଁ ସେ ସେମାନଙ୍କ ସହିତ ସାଧୁ ଭାବରେ ବ୍ୟବହାର କରିବାକୁ ଇଚ୍ଛା କଲେ। କିନ୍ତୁ ଏ ପ୍ରକାର ସାଧୁ ବ୍ୟବହାର ଅବଶ୍ୟ ଏକ କ୍ଷତ୍ରିୟ ପକ୍ଷରେ ଶୋଭା ପାଏ ନାହିଁ। ଯଦିଓ ଶାସନ ବିଭାଗରେ ଥିବା ଯେକୌଣସି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ସାଧୁ ଭାବପୂର୍ଣ୍ଣ ହେବା ଉଚିତ, ତଥାପି ସେ ଭୀରୁ ହେବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଏପରି ସାଧୁ ସ୍ୱଭାବ ସମ୍ପନ୍ନ ଥିଲେ ଯେ ଲୋକମାନେ ତାଙ୍କ ସାମ୍ରାଜ୍ୟରେ ବାସ କରିବାକୁ ସମସ୍ତେ ଇଚ୍ଛା କରୁଥିଲେ। କିନ୍ତୁ ରାମଚନ୍ଦ୍ର ମହାପ୍ରଭୁ କେବେ ହେଲେ ଭୀରୁତା ପ୍ରକାଶ କରିନାହାନ୍ତି। ରାବଣ ଜଣେ ଆତତାୟୀ ଥିଲା। ସେ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ସୀତାଦେବୀଙ୍କୁ ହରଣ କରିଥିଲା, କିନ୍ତୁ ରାମଚନ୍ଦ୍ର ମହାପ୍ରଭୁ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଲେ, ଯାହାକି ପୃଥିବୀ ଇତିହାସରେ ଅତୁଳନୀୟ ଅଟେ। ଏଠାରେ ଅର୍ଜୁନଙ୍କ ସମ୍ବନ୍ଧରେ ବିଚାର କଲେ ଜଣାଯିବ ଯେ ଅର୍ଜୁନଙ୍କର ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇ ବନ୍ଧୁ, ପୁତ୍ର ନାତି ଆଦି ଆତତାୟୀ ଅଟନ୍ତି। କେବଳ ଏହିମାନଙ୍କ ଯୋଗୁଁ ଅର୍ଜୁନ ଭାବୁଥିଲେ ଯେ ସେ ସାଧାରଣ ଆତତାୟୀମାନଙ୍କ ବିରୋଧରେ ଯେପରି ଅସ୍ତ୍ର ଧାରଣ କରି ଦୃଢ଼ ପ୍ରତିକାର କରନ୍ତି, ଏଠାରେ ସେପରି କରିପାରିବେ ନାହିଁ। ଏତଦ୍ ବ୍ୟତୀତ ସାଧୁମାନେ ସାଧାରଣତଃ କ୍ଷମାଶୀଳ ଅଟନ୍ତି। କୌଣସି ରାଜନୈତିକ ଘଟଣା ବା ଅବସ୍ଥା ତୁଳନାରେ ଏ ପ୍ରକାର ସାଧୁ ବିଚାର ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଅର୍ଜୁନ ବିଚାର କଲେ ଯେ ରାଜନୈତିକ କାରଣରୁ ନିଜର ଆତ୍ମୀୟ ସ୍ୱଜନ ଭାଇବନ୍ଧୁଙ୍କୁ ବଧ କରିବା ଅପେକ୍ଷା ଧର୍ମ ଓ ସାଧୁ ବ୍ୟବହାର ଦୃଷ୍ଟିରୁ ସେମାନଙ୍କୁ କ୍ଷମା କରିଦେବା ଉଚିତ ଅଟେ। ତେଣୁ ସେ ଭାବିଲେ ଯେ କ୍ଷଣକ ଦୈହିକ ସୁଖ ନିମିତ୍ତ ଏ ପ୍ରକାର ହତ୍ୟାକାଣ୍ଡ ଆଦୌ ସ୍ପୃହଣୀୟ ନୁହେଁ। ପୁନଶ୍ଚ ଏ ଯୁଦ୍ଧର ଫଳସ୍ୱରୂପ ଯେଉଁ ରାଜ୍ୟ ମିଳିବ ବା ସୁଖ ମିଳିବ ତାହା ଚିରନ୍ତନ ନୁହେଁ। ତେଣୁ ସେ କାହିଁକି ଏ ପ୍ରକାର ଯୁଦ୍ଧରେ ଆତ୍ମୀୟ ସ୍ୱଜନ ଭାଇ ବନ୍ଧୁମାନଙ୍କୁ ବଧ କରି ତାଙ୍କର ନିଜ ଜୀବନ ଓ ସନାତନ ମୁକ୍ତି ପଥରେ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଠାରେ ଅର୍ଜୁନଙ୍କର ଶ୍ରୀକୃଷ୍ଣଙ୍କୁ ମାଧବ ବୋଲି ସମ୍ବୋଧନ କରିବା ବଡ଼ ଅର୍ଥପୂର୍ଣ୍ଣ ଅଟେ। ଏତଦ୍ଦ୍ୱାରା ସେ ଶ୍ରୀକୃଷ୍ଣଙ୍କୁ ଜଣାଇ ଦେବା ପାଇଁ ଇଚ୍ଛା କରୁଛନ୍ତି ଯେ ଲକ୍ଷ୍ମୀଙ୍କର ଧୋବ ହିସାବରେ ସେ ଅର୍ଜୁନଙ୍କୁ ଏପରି ଉପଦେଶ ନ ଦିଅନ୍ତୁ ଅଥବା ଏପରି କାର୍ଯ୍ୟରେ ନିଯୁକ୍ତି ନ କରନ୍ତୁ ଯାହା ପରିଣାମରେ ଦୁର୍ଭାଗ୍ୟ ହିଁ ଆଣିଦେବ। ଅବଶ୍ୟ ଶ୍ରୀକୃଷ୍ଣ କାହାରିକୁ ଦୁର୍ଭାଗ୍ୟ ଦିଅନ୍ତି ନାହିଁ। ଏ ସମ୍ପର୍କରେ ତାଙ୍କର ଭକ୍ତମାନଙ୍କ କଥା ଆଉ କ'ଣ କହିବା? ସେ ତାଙ୍କର ଭକ୍ତମାନଙ୍କୁ କିପରି ବା ଦୁର୍ଭାଗ୍ୟ ଦେଇପାରିବେ? ଶ୍ରୋତାବନ୍ଧୁ, ଆଜି ଆମେ ପ୍ରଥମ ଅଧ୍ୟାୟର ଶ୍ଲୋକ 36 ପର୍ଯ୍ୟନ୍ତ ଆଲୋଚନା କଲୁ। ଏହି ଆଲୋଚନା କରିବାରେ ଯଦି କିଛି ତ୍ରୁଟି ମନେ ହୁଏ ତାହେଲେ ମୋତେ କ୍ଷମା କରିଦେବେ। ଆଗାମୀ ଭିଡ଼ିଓରେ ଆମେ ଶ୍ଲୋକ 37 ଠାରୁ ଆଗକୁ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ଆପଣ ଏହି ଭିଡ଼ିଓ ଗୁଡ଼ିକ ଶୁଣିଥାନ୍ତୁ ଏବଂ ଶ୍ଲୋକ ଗୁଡ଼ିକ ମନ ଦେଇ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋବିନ୍ଦ ଆପଣଙ୍କୁ ଖୁସିରେ ରଖନ୍ତୁ। ହରେ କୃଷ୍ଣ।